ନମସ୍କାର ଜୟ ଜଗନ୍ନାଥ ସୁରଭୀ କାର୍ଯ୍ୟକ୍ରମ ଦୁଇହଜାର ଚବିଶ ପାଇଁ ସବୁ ବିଷୟର ବ୍ଲକ୍ ଲେଭେଲ କୁଇଜ୍କୁ ଏହି ଭିଡ଼ିଓରେ ଆମେ ଡିସକସନ୍ କରିବା ପ୍ରଥମ ପ୍ରଶ୍ନ ଦେଇଛି ପୂର୍ବରୁ ଓଡ଼ିଶାରେ ସର୍ବମୋଟ କେତୋଟି ଜିଲ୍ଲା ଥିଲା ଏହାର ସଠିକ୍ ଉତ୍ତର ହେଉଛି ତେରଟି ଜିଲ୍ଲା ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ ଓଡ଼ିଶାର ବିଧାନସଭାର ସଂଖ୍ୟା ଶହେ ସତଚାଳିଶ ପରବର୍ତ୍ତୀ ପ୍ରଶ୍ନ ଯାଇଛି ଓଡ଼ିଶାର ପ୍ରଥମ ଓଡ଼ିଆ ନାରୀ କବି କିଏ ଓଡ଼ିଶାର ପ୍ରଥମ ଓଡ଼ିଆ ନାରୀ କବି ହଉଛନ୍ତି ମାଧବୀ ଦାସ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ କଣ ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ ହଉଛି ମହାନଦୀ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଗୀତ ଗୋବିନ୍ଦ କିଏ ରଚନା କରିଥିଲେ ଗୀତ ଗୋବିନ୍ଦ କିଏ ରଚନା କରିଥିଲେ ଜୟଦେବ ପରବର୍ତ୍ତୀ ପ୍ରଶ୍ନକୁ ଯିବା କୋଣାର୍କ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ ଅଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ ଅଟେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଓଡ଼ିଶାର ଗୁପ୍ତ ଗଙ୍ଗା କାହାକୁ କୁହାଯାଏ ଓଡ଼ିଶାର ଗୁପ୍ତ ଗଙ୍ଗା ବୋଲି ବୈତରଣୀ ନଦୀକୁ ହିଁ କୁହାଯାଇଥାଏ ପରବର୍ତ୍ତୀ ପ୍ରଶ୍ନ ଦେଇଛି ଶ୍ରୀଜଗନ୍ନାଥ ମନ୍ଦିର ଭିତରେ ଥିବା ସ୍ତମ୍ଭକୁ କଣ କୁହାଯାଏ ଶ୍ରୀଜଗନ୍ନାଥ ମନ୍ଦିର ଥିବା ସ୍ତମ୍ଭକୁ ଗରୁଡ଼ ସ୍ତମ୍ଭ କୁହାଯାଇଥାଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କେନ୍ଦ୍ରାପଡ଼ାକୁ କୁହାଯାଇଥାଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା କାହାକୁ ଓଡ଼ିଶାର ଦ୍ୱିତୀୟ ଖାରବେଳ କୁହାଯାଏ ଓଡ଼ିଶାର ଦ୍ୱିତୀୟ ଖାରବେଳ ବୋଲି ଛତ୍ରପତି ଶିବାଜୀଙ୍କୁ କୁହାଯାଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ପୂର୍ବରୁ ଥିଲେ ଗଜପତି କୃଷ୍ଣଚନ୍ଦ୍ର ଦେବ ଏବଂ ସ୍ଵାଧୀନତା ପରେ ଥିଲେ ଡକ୍ଟର ହରେକୃଷ୍ଣ ମହତାବ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟ ପୂର୍ବ ଦୁଇଶହ ଏକଷଠିରେ ହୋଇଥିଲା ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଓଡ଼ିଶାର ସୀମା କେବେ ନିର୍ଦ୍ଧାରଣ ହୋଇଥିଲା ଓଡ଼ିଶାର ସୀମା ଉଣେଇଶହ ପଚାଶ ମସିହାରେ ନିର୍ଦ୍ଧାରଣ ହୋଇଥିଲା ପରବର୍ତ୍ତୀ ପ୍ରଶ୍ନକୁ ଯିବା ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ ଥିଲେ ପ୍ରଥମ ଓଡ଼ିଆ କବି ସାରଳା ଦାସ ହିଁ ଥିଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠି ଥିଲା ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ହିଁ ଥିଲା ପରବର୍ତ୍ତୀ ପ୍ରଶ୍ନକୁ ଯିବା ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ ବାରବାଟୀ ଦୁର୍ଗ ଅନୀମଦେବ ତିଆରି କରିଥିଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା कोरापुट रो को को के आदिवासी नेता इंग्रेज सरकार विरुद्ध संग्रामी फाँसी पाले यहाँ सठिक उत्तर हौ लक्ष्मण नायक परवर्ती नायकी प्रश्नको जुवाओ वर्णबोध कि लेखिले ओडिया बर्णबोध मधुसूदन राव लेखिले परवर्ती प्रश्नको जुवा पूर्णचन्द्र भाषाकोस कि लेखिदिनु ले? ए सठिक उत्तर हेर्छ गोपाल चन्द्र प्रहराज परवर्ती प्रश्नको जुवा ଆମର ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ କିଏ ରଚନା କରିଥିଲେ ଏହାର ସଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଉତ୍କଳ କେଶରୀ କାହାକୁ କୁହାଯାଏ ଉତ୍କଳ କେଶରୀ ବୋଲି କାହାକୁ କୁହାଯାଏ ଡକ୍ଟର ହରେକୃଷ୍ଣ ମହତାବଙ୍କୁ କୁହାଯାଇଥାଏ ପରବର୍ତ୍ତୀ ପ୍ରଶ୍ନ ଦେଇଛି ଇତିହାସର ପାଗଳ ବାଦ୍ଶାହା କାହାକୁ କୁହାଯାଏ ଇତିହାସର ପାଗଳ ବାଦ୍ଶାହା ବୋଲି ମହମ୍ମଦ ବିନ୍ ତୁଗଲଙ୍କୁ କୁହାଯାଇଥାଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଭାରତର ପ୍ରଥମ ମହାକାଶଚାରୀ କିଏ ଭାରତର ପ୍ରଥମ ମହାକାଶଚାରୀ କିଏ ରାକେଶ ଶର୍ମା ପରବର୍ତ୍ତୀ ପ୍ରଶ୍ନକୁ ଯିବା କିଏ ଭାରତକୁ ଜଳପଥ ଆବିଷ୍କାର କରିଥିଲେ ତ ଏହାର ସଠିକ ଉତ୍ତର ହେଉଛି ଭାସ୍କୋଡ଼ ଗ୍ରାମା ଯିଏ ଭାରତକୁ ଜଳପଥ ଆବିଷ୍କାର କରିଥିଲେ ନୀଳ ନଦୀର ଦାନ କାହାକୁ କୁହାଯାଏ ନୀଳ ନଦୀର ଦାନ ବୋଲି ମିଶରକୁ କୁହାଯାଇଥାଏ जदि आपण म भिडियो भल चैनल को सब्सक्राइब करी भिडियो सेयर कर देबे रहुची नमस्कार